हॅलो सांगते अरे ना मांड्या पलिग्राम ना हाँ हाँ तो सांगते हेलो आमे किछि खेळ देखिया पे आसीचु खेला देखिया कासे से काटे की पड़े नहीं रे केड़ा रे अरे अरे पुआ आहा अरे तू किए आसी कि परिचय देखि खाली खेल देखे बोली तू किए आसी कहलु मु केळा पिला खेला पिला पिला अच्छा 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 खेला पिला ताले किसी खेल शिखिछु तू हां हां देखिया देखिया जो पुआ भी आइछि तो पुआ से हां हां मो पुआ ताकू शिक्षा करैछु किछि हां शिक्षा करै छी वो खेल शिक्षा करैछु कि देखेलु हां हां हो रे पुआ रेडी तो पूरा फाइनल तो सात एक कहर पुआ आहा मु 10 टका तळे थोइबी तो पुआ गुटे कहि पार्टी रेटे नै दियो ता पार्टी लगे कि नबो पाटी लगे ଯଦି ଖେଳ ଶିଖେଇଛୁ ତା ପାଟିରେ ପଇସା ଟା ଉଠେଇବ पैसा ହଁ अरे एमती जानी पैसा टा आराम पेट मुंड भांगी नहीं था तो ना सଳ ଖାଇଗଲା ସେ ସଳ ଖାଇଛି ତ ହଉ ଠିକ ଅଛି तो सात ପିଲା आहा मु किछि साप गुलिया आनिछि ସାପ ବି ଜାଣିଛୁ हां हां ଆରେ କେଇଟା ସାପ ଆଣିଛୁ ରେ ଏଠି? ତାହେଲେ କହୁଛି ଶୁଣ ବହୁତ ପିଲା तो सात ଦେଖିଆ କେଇଟା ସାପଟା ଆମେ ଦେଖିପାରୁ ତ ପୁଅକୁ ଟିକେ କହିଲେ ହାତରେ ଧରିବ ଏଟା କେଇଟା रे ଦେଖିବା। पुआ ହଁ। ସାପ ଦେଖାଇ ଦେ ଗାଁ ଲୋକଙ୍କୁ ଏ ବୋପା ଏ କି ବଡ ସାପ ଥୁଅ ଥୁଅ ଏ ପୁଅ ଏ ପଳେଇବ ଆଣେ रे पुआ ହଁ? ତାହେଲେ ବହୁତ ବିରାଟ ବଡ ସାପ ଜାଣିଛୁ ତ ହଁ। ଆଚ୍ଛା ଆଚ୍ଛା ଆଉ କୋଉ ଖେଳ ଦେଖେଇବୁ ନାଇଁ ମୋ କେଳୁଣି ହଜିଯାଇ ତ ଗାଁ ଗାଁ ବୁଲି ଗାଁ ଦେଖେଇକି ଖୋଜୁଛି ଆଉ ତୁ କେଉଁଠି ହଜି ଯାଇଛି ହଁ ହଁ ହଉ ହଉ ସେ ସିନି ବାବୁ ଟିକେ ପଚାରିବେ ହଁ ହଁ ଆଚ୍ଛା କେଡା ହର ପୁଅ ତ ସାତ ଆରେ ତ କେଲୁଣି କେବେଠୁ ହଜିଲାଣି ମ ଆଜକୁ 5-10 ବର୍ଷ ହବ 8-10 ବର୍ଷ ହେଲା ହଜିଛି ହଁ ହଁ ଆଚ୍ଛା ଏ ଯୋଉ ପିଲାଟା କୋଉଠୁ ପାଇଲୁ ତୁ ଇଏ ମୋ ପୁଅ ବା ଇଏ ତ ପୁଅ ହଁ ହଁ ତୋ ପୁଅ ଭଳିଆ କାହିଁ ଦୁଶୁନି ମୋ ପୁଅ ଭଳିଆ ଦେଖାଯାଉନି ନା ବନ୍ଧ ନା କରେ ବନ୍ଧ ଇଏ ଗଜାନନ ତ ବସି ଚରଣେ ମୋର ବନ୍ଧ କେଳା କୁଳା ଭରେ ଶକ୍ତି ମାରି ବିନା ଧତେ ଆର ଶୋଭା ମୁଖରେ
କେଳ ପାଟିରେ ମୁକ୍ତ ହୋଇ ବେଣୁଧରପୁରର ସମୀର ବିଶ୍ୱାଳ ଏଗାର ଗୋଟି ଭାରତୀୟ ମୁଦ୍ରା ପ୍ରୟାସ କରୁଛନ୍ତି ଜୟ କଳା। ଆଜି ଅମ୍ବିକା ଚରଣ ତଳେ ବନ୍ଦନ କରେ ମୁଁ ପ୍ରାଣାତ ପଇସା ସୁର ମାରି ଭାବ ଶକ୍ତି ଶକ୍ତି ମାରି ତାର କର ଭାସୁତି ଆଜି ଛାୟା ରମଣ ଭାସ୍କର ବନ୍ଦନ କରେ ମୁଁ ତମ ପରି ଆଜି ଛାୟା ରମଣ ଭାସ୍କର ବନ୍ଦନ କରେ ମୁଁ ତମ ପରି ପଚ ଦେବତାଙ୍କ ଚରଣ ଓହଲା କଟାଇ କଠେ ବାସି ପଦୀ ହଇସଇ ସୃଷ୍ଟି କରି ଯାଇଥିବା এই କେଳ ପାଟିରେ ମୁକ୍ତ ହୋଇ ମାଣ୍ଡ୍ୟପଲ୍ଲୀର ତ୍ରିନାଥ ପ୍ରଧାନ 21 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି ଜୟ କଳା। तो साथे ହଉ ତୁ କେଳା ଏଠାରେ ବସ ଅଛ ମୋ ସମସ୍ତଙ୍କୁ ଜୁହାର ଜୁହାରେ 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 ଆରେ ପୁଅ ହଁ ତୁ ତାହେଲେ କେଳା ହର ପିଲା ଆସିଛୁ ନା କି ହଁ ତୁ କହୁଛୁ ତ କେଳୁଣି 8-10 ବର୍ଷ ହେଲା ହଜି ଯାଇଛି ହଁ କେମିତି ଚଳୁଛୁ ଓ ପିଲାଟାକୁ ଗାଁ ଗାଁ ବୁଲି ଖେଳ କରେଇ ଯାହା ଦି ପଇସା ହଉଛି ଭାତ ଭେଜ ମାଗି ଖାଉଛୁ ଆଉ ସିଏ ତ ଗୋଟେ ପ୍ରକାରରେ ଚଳି ଯାଉଛୁ ହଁ ତାପରେ କେମିତି ଗୋଟେ ସ୍ତ୍ରୀ ନାହିଁ ତୁ କେମିତି ଚଳୁଛୁ କଣ କରିବା ଭୋକ ପକଉଛୁ ପୁରା ନାଇଁ ଆଜ୍ଞା ହୁକ ନାଇଁ ମୋର ଭୋକ ନାହିଁ ନାଇଁ ତୁ କଣ ଜୀବନ ପାଟି ତାହେଲେ ନାଇଁ ଡାଇରେକ୍ଟ କନେକ୍ସନ କରିବି କନେକ୍ସନ ହଁ ଆଚ୍ଛା ଯଦି ତୁ କନେକ୍ସନ ପାଟି ତ ସ୍ତ୍ରୀ ହଜି ଯାଇଛି ହଁ ତାହେଲେ ତୁ କେତେ କେତେ ଦେଶ ବୁଲିକି ଖୋଜିଛୁ କେଉଁଠାରୁ ବାହାରିଛୁ କେଉଁଠାରୁ ପ୍ରବେଶ ହେଲୁ ବର୍ତ୍ତମାନ କେଉଁ ଗାଁରେ ପ୍ରବେଶ ଅଛି ମତେ ମୋ ପ୍ରଶ୍ନର ଉତ୍ତର ଦିଅ ତାହେଲେ କହିଲେ ଭେଟ କରିଦେବେ ତ ଆରେ ତୁ କେତେ କେତେ ଦେଶ ବୁଲୁଛି ଆଗ କୁହ ହଁ ତାହେଲେ କହୁଛି ତାପରେ ମୁଁ ରୂପ ଲକ୍ଷଣ ପଚାରିଲେ ଯଦି ମନ ମାନିବ ତାହେଲେ ଭେଟ କରିଦେବି ନା ସେମିତି କେମିତି ଭେଟ କରିବି ହଉ ଠିକ ହଁ। ଅଛି ଆଜି ସୁର ସୁଧନ ଜନ ଦେବ ପଚାରି ଦେଶ ଭ୍ରମ ସୁର ସୁଧନ ଜନ ଦେବ ପଚାରି ଦେଶ ଭ୍ରମ ତା ମନ ଦେଇ ବାରେ